ପିଲାମାନେ ଆଜି ଆମେ ଡିସ୍କସନ୍ କରିବା ଇଂଲିଶର ଗୋଟେ ସେଟ୍। ତାହେଲେ ଚାଲ ଯିବା ଷ୍ଟାର୍ଟ କରିବା। ତାହେଲେ ଆମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, ହୁ ଡ୍ରପ୍ ଦଟ୍ ଲେଟର୍ ଇନ୍ ଟୁ ଦ ମେଲ୍ ବକ୍ସ, ଲେଞ୍ଚୋ ସନ୍, ଲେଞ୍ଚୋ ନା ଲେଞ୍ଚୋ ସ୍ୱାଇପ୍ ନା ପୋଷ୍ଟମ୍ୟାନ୍। ତ ଏକ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଅପ୍ସନ୍ ବି ଲେଞ୍ଚୋ। ତାପରେ ଦୁଇ ନମ୍ବର ପଚାରିଛି, ଡୋଣ୍ଟ ବି ସୋ ଅପସେଟ୍, ଲେଞ୍ଚୋ ସେଡ୍ ଦିସ୍ ଟୁ ହିଜ୍ ଡ୍ୟାସ୍। ତ ଦୁଇ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଲେଞ୍ଚୋ ଏ କଥା କାହାକୁ କହିଥିଲା, ତାହେଲେ ଲେଞ୍ଚୋ ତା ଏଇଟା ଫ୍ୟାମିଲିକୁ କହିଥିଲା। ତାପରେ ତିନି ନମ୍ବର ପିଲାମାନେ ପଚାରିଛି, ଦ ପୋଷ୍ଟମ୍ୟାନ୍ ୱେନ୍ ଟୁ ହିଜ୍ ବସ୍ ଲାଫିଙ୍ଗ ହାର୍ଟିଲି, ହୁ ଇଜ୍ ଦ ବସ୍ ହିୟର। ତ ତିନି ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ଦ ପୋଷ୍ଟମାଷ୍ଟର। ତାପରେ ପିଲାମାନେ ଦେଖ ଚାରି ନମ୍ବର, ଚାରି ନମ୍ବର କ'ଣ ପଚାରିଛି, ଲେଞ୍ଚୋ ଥଟ୍ ଓନ୍ଲି ଅଫ୍ ୱାନ୍ ହୋପ୍ ଦ୍ୟାଟ୍ ଇଜ୍ ଡ୍ୟାସ୍। ତାହେଲେ ଦ ହେଲ୍ପ ଅଫ୍ ଗଡ୍, ଦ ହେଲ୍ପ ଅଫ୍ ସିଷ୍ଟର୍, ଦ ହେଲ୍ପ ଅଫ୍ ଏ ଟିଚର୍, ଦ ହେଲ୍ପ ଅଫ୍ ଫ୍ରେଣ୍ଡ। ତ ଚାରି ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଦ ହେଲ୍ପ ଅଫ୍ ଗଡ୍, ମାନେ ଅପସନ୍ ଏ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ପାଞ୍ଚ ନମ୍ବର କ'ଣ ପଚାରିଛି, ଅନ୍ ହ୍ୱିଚ୍ ଡେ ୱାଜ୍ ଦ ଜିମ୍ନାଷ୍ଟିକ୍ସ କ୍ଲାସ୍ ଆଟ୍ 4 o'clock। ତ ପାଞ୍ଚ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଏ ମାନେ ଅନ୍ ସଟର୍ଡେ। ତାପରେ ଛଅ ନମ୍ବରରେ ପଚାରିଛି କ'ଣ, ଗାନ୍ଧୀ ଡିଡଣ୍ଟ ମାଇଣ୍ଡ ଡିଡଣ୍ଟ ଟେକ୍ ସିରିୟସ୍ଲି, ହେଲା ତାହେଲେ ଡ୍ୟାସ୍ କ'ଣ ସେଇଟା ଥିଲା। ତ ଛଅ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଦ ପନିଶମେଣ୍ଟ। ତାପରେ ସେଭେନରେ ପଚାରିଛି କ'ଣ, ହ୍ୱାଟ୍ ଇଜ୍ ଦ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଇନ୍ ସର୍ଟନ୍ ଏରିଆଜ୍ ଅଫ୍ ଅରୁଣାଚଳ ପ୍ରଦେଶ। ତ ପିଲାମାନେ ସେଭେନ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଅପସନ୍ ବି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆସିଲା ଆଠ ନମ୍ବର ପିଲାମାନେ, ତ ଆଠ ନମ୍ବର କ'ଣ ପଚାରିଛି, ପଚାରିଛି ଏନି ଭ୍ୟୁ ସେଲିବ୍ରେସନ୍ ଇଜ୍ କନ୍ସିଡର୍ଡ ଡ୍ୟାସ୍ ୱିଦାଉଟ୍ ମେଲୋଡ଼ିୟସ୍ ଫୋକ୍ ସଙ୍ଗସ୍ ଆଣ୍ଡ ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ତ ଆଠ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଇନକମ୍ପ୍ଲିଟ୍, ଏନି ଭ୍ୟୁ ସେଲିବ୍ରେସନ୍ ଇଜ୍ କନ୍ସିଡର୍ଡ ଇନକମ୍ପ୍ଲିଟ୍ ୱିଦାଉଟ୍ ମେଲୋଡ଼ିୟସ୍ ଫୋକ୍ ସଙ୍ଗସ୍ ଆଣ୍ଡ ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ତାହେଲେ ଆଠ ନମ୍ବର ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନଅ ନମ୍ବରକୁ, ତ ନଅ ନମ୍ବର ପଚାରିଛି ହୁ ଇଜ୍ ମୋପିନ୍। ତ ନଅ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ତ ନଅ ନମ୍ବର ଅପସନ୍ ଏ ହେଇଗଲା, ଏ ଗଡ଼େଜ୍ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ଡ୍ୟାନ୍ସ ଇଜ୍ ଏ ଜୟସ୍ ଡ୍ୟାନ୍ସ ପରଫର୍ମ ବାଇ ଦ ପିପୁଲ୍ ଅଫ୍ ଆସାମ। ତ ପିଲାମାନେ ଦଶ ନମ୍ବର ହେଇଯିବ ତୁମର, ଅପସନ୍ ଏ ହେଇଯାଉଛି ରାଇଟ୍ ଆନ୍ସର୍। ତାପରେ ଇଲେଭେନରେ ପଚାରିଛି ହ୍ୱେର୍ ଡୁ ୱି ସି ଟଲ୍ ଟ୍ରିଜ୍। ତ ଏଗାର ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ବି ମାନେ ଇନ୍ ଦ ଗ୍ରୀନ୍ ଉଡ୍। ଏବେ ପିଲାମାନେ ବାର ନମ୍ବରରେ ପଚାରିଛି ହ୍ୱାଟ୍ ଡୁ ପିପୁଲ୍ ଡୁ ଇନ୍ ଦ ମିଡୋଜ୍। ତାହେଲେ ଟୁଏଲ୍ଭ ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ପ୍ଲେ। ତାପରେ ଥର୍ଟିନରେ ପଚାରିଛି ଦ ରେଜ୍ ଅଫ୍ ଦ ସେଟିଂ ସନ୍ ମେକ୍ ଦ ମାଉଣ୍ଟେନ୍ ଟପ୍ ଆପିୟର୍ ଡ୍ୟାସ୍। ତ ଥର୍ଟିନ୍ ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ପର୍ପଲ୍। ତାପରେ ଫର୍ଟିନରେ ପଚାରିଛି ଦ ଡ୍ୟାସ୍ ଇଜ୍ ରନିଙ୍ଗ ବାଇ ଦ ମାଉଣ୍ଟେନ୍। ତ ଫର୍ଟିନର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ, ତ ଚଉଦ ନମ୍ବର ଅପସନ୍ ଏ ମାନେ ରିଭର୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ଫିଫ୍ଟିନ୍କୁ, ତ ଫିଫ୍ଟିନରେ ପିଲାମାନେ ପଚାରିଛି ଦ ସଲିଟାରୀ ରିପର୍ ଇଜ୍ ରିପିଙ୍ଗ ଆଣ୍ଡ ଡ୍ୟାସ୍ ବାଏ ହର୍ସେଲ୍ଫ। ତ ଫିଫ୍ଟିନର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ରିପିଙ୍ଗ ଆଣ୍ଡ ସିଙ୍ଗିଙ୍ଗ। ତାପରେ ଷୋହଳରେ ପଚାରିଛି କ'ଣ, ହ୍ୱାଇ ଇଜ୍ ଦ ଲଭର୍ ରାଇଡ଼ିଙ୍ଗ ଫୋର୍ଥ। ତ ଷୋହଳ ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣଟା, ତ ସିକ୍ସଟିନ୍ ନମ୍ବର ଅପସନ୍ ଏ ମାନେ ଟୁ ୱେଟ୍ ଦ ୟଙ୍ଗ ଗାର୍ଲ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ସେଭେନଟିନରେ ପଚାରିଛି ଦ ଡକ୍ଟର ସେଜ୍ ଦ୍ୟାଟ୍ ସି ଇଜ୍ ଗୋଇଙ୍ଗ ଟୁ ଦ ରିଭର୍ ଆଇଜିଲ୍ସ ୱେୟାର୍ ଡ୍ୟାସ୍ ଗ୍ଲିସିନ୍। ତ ସେଭେନଟିନ୍ ନମ୍ବର ଅପସନ୍ ବି ପିଲାମାନେ ମାନେ ଲୋଟସ୍ ଆଣ୍ଡ ଲିଲିଜ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଇଟା ଟିକେ ଫଟୋ ଉଠିଲା ବେଳେ ପିଲାମାନେ ଏମିତି ହେଇଯାଇଛି, ଆଡ଼ଜଷ୍ଟ କରିନିଅ। ତାପରେ ଏଇଟିନ୍ ଆସିଛି ପିଲାମାନେ ଦ ପୋଏମ୍ ଭିଲେଜ୍ ସଙ୍ଗ୍ ଇଜ୍ ଏ କନ୍ଭର୍ସେସନ୍ ବିଟୱିନ୍ ଡ୍ୟାସ୍। ତ ଏଇଟିନ୍ ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ମଦର୍ ଆଣ୍ଡ ଡଟର୍, ହେଲା। ତାପରେ ଆମେ ଯିବା ନାଇଣ୍ଟିନ୍କୁ, ନାଇଣ୍ଟିନରେ ପିଲାମାନେ କ'ଣ ପଚାରିଛି, ୱେର୍ ଡିଡ୍ ୱିକିସ୍ ଫ୍ରେଣ୍ଡ ଲିଭ୍। ତ ନାଇଣ୍ଟିନର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଇନ୍ ଦ ନେକ୍ସଟ ଲେନ୍। ତାପରେ ଟ୍ୱେଣ୍ଟିରେ ପଚାରିଛି ୱିକିସ୍ ଗ୍ରାଣ୍ଡ ମଦର୍ ହାଜ୍ ଅର୍ ହ୍ୟାଡ୍ ଡ୍ୟାସ୍ ଅନ୍ ହର୍ ବଡି। ତ ଟ୍ୱେଣ୍ଟିର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଥିଲା, ରିଙ୍କଲ୍ସ। ତାପରେ ପଚାରିଛି ଟ୍ୱେଣ୍ଟି ୱାନ୍ରେ କ'ଣ, ହୁମ୍ ଡିଡ୍ ଟିମୋଥି ଫିୟର୍ ଆଟ୍ ଫାଷ୍ଟ। ତାହେଲେ ଟ୍ୱେଣ୍ଟି ୱାନ୍ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଦ ମଙ୍ଗ୍ରେଲ୍ ପପି, ମାନେ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଟ୍ୱେଣ୍ଟି ଟୁରେ ପଚାରିଛି ହ୍ୱାଟ୍ ୱାଜ୍ ଟିମୋଥିସ୍ ଫେଭରେଟ୍ ପ୍ଲେସ୍ ଇନ୍ ଦ ରାଇଟର୍ସ ହାଉସ୍। ତ ଟ୍ୱେଣ୍ଟି ଟୁର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଡ୍ରଇଂ ରୁମ୍। ତାପରେ ଟ୍ୱେଣ୍ଟି ଥ୍ରୀରେ ପଚାରିଛି ଟିମୋଥି ପ୍ରିଟେଣ୍ଡେଡ୍ ଟୁ ୱାଇଟ୍ ଦ ରାଇଟର୍ସ ଡ୍ୟାସ୍, ଆର୍ମ ହ୍ୟାଣ୍ଡ ଆଙ୍କଲ୍ସ ଥାଏ।
तो 23 रो पिला माने राइट आंसर हो कौन एंकल्स माने ऑप्शन बी। तापर पचार हाउ मेनी एलिफेंट्स वेर देयर इन द हंटिंग एक्सपेडिशन तो 24 रो पिला माने राइट आंसर हो डी 15। तापर आसला 25 जोटे पचार व्हाट हैड अंडरमाइंड द बेगर्स हेल्थ द बेगर्स हेल्थ वाज अंडरमाइंड बाय भुटका और रशियन ड्रिंक मुटका कौन गोटे रशियन ड्रिंक तो 25 पे मैंने ऑप्शन बी हो गला तुम राइट आंसर। तापर 26 रे पचार कौन हाउ डिड ओल्गा ग्लेयर एट हिज कंपानियन तो 26 रो पिला मैंने राइट आंसर हो तुम कौन ए रातफुली है। तापर 27 पचार द बेगर कन्फेस्ड कन्फेस्ड मीन्स एग्रीड बिफोर सर्जेई दैट ऑल ही हैड बीन टोल्ड वाज डैश तो 27 रो पिला मैंने राइट आंसर हो जाउची ऑल दैट द बेगर टोल्ड वाज फिक्शन हला। तापर 28 रो पिला मैंने कौन पचार सर्जेई कॉल डैश आउट ऑफ द किचन सर्जेई कॉल हुम तो 28 पिला मैंने हिज कुक एंड हिज कुक नेम वाज कौन ओल्गा। तापर 29 ने पचार व्हेन डिड द पंचायत मीट तो द पंचायत मेट डैश तो 29 रो पिला मैंने राइट आंसर हो वन इवनिंग। तापर 30 रे पचार द फर्स्ट पंचायत मेट डैश वन इवनिंग तो कौटी तो सेटा होता अंडर ए ट्री मैंने ऑप्शन ए हो गला पिला मैंने तुम राइट आंसर। तापर 31 पचार लीव वन सेल्फ अनप्रोटेक्टेड टू ओपन डेंजर सब्स्टिट्यूट अ सिंगल वर्ड सैक्रिफाइस डेडिकेशन एक्सपोज या फिर ओब्लिगेशन तो 31 पिला मैंने तुम राइट आंसर हो कौन एक्सपोज है। तापर जामें 32 को तो 32 रे चलो देखा कौन पचार जस्ट मिनिट पिला मैंने तो 32 रे पिला मैंने पचार पिला मैंने क्वेश्चन टिके ब्लर हो जाए तो ये क्वेश्चन टाइम स्किप करवा तापर आम जब 33 को कौन पचार कौन समथिंग दैट इज लिखाए जमती छाड़ा सिंगल वर्ड गोटे पचार 33 पचार द टीचर लुक्ड एट द बॉय इन डैश तार फिल इन द ब्लैंक यूजिंग ए वर्ड रिलेटेड टू एंग्री तेल एंग्री राइट वर्डटा आम लिखा तो 33 पे मैंने राइट आंसर हो द टीचर लुक्ड एट द बॉय इन एंगर। तापर 34 कौन पचार द मैजिशियन डैश एक्सीलेंटली यस्टरडे परफॉर्म लिखा हे तो परफॉर्म राइट फॉर्मटा लिखले कौन हो पिला मैंने द 34 राइट आंसर हो द मैजिशियन परफॉर्म्ड एक्सीलेंटली मैंने ऑप्शन ए हो गला तुम राइट आंसर। तापर 35 रे पचार कौन डैश ऑफ स्पीच इज रिटन इन द इंडियन कॉन्स्टिट्यूशन दैट इज फ्री है फिल इन द ब्लैंक यूजिंग द वर्ड रिलेटेड टू द वर्ड गिवन इन द ब्रैकेट तो ब्रैकेट आमको दिखाई फ्री तो फ्री को राइट वर्डटा आमको यूज करार अच्छे तो 35 रे पिला मैंने राइट आंसर हो यहाँ आस फ्रीडम फ्रीडम ऑफ स्पीच मैंने जो वाक् स्वाधीनता कहते तो फ्रीडम ऑफ स्पीच इज रिटन इन द इंडियन कॉन्स्टिट्यूशन तो 35 रे ऑप्शन डी हो गला। तापर आम जा 36 को तो जस्ट मिनट पिला मैंने तो 36 रे पिला मैंने पचार एनिमल्स मूव अबाउट डैश इन द जंगल्स फ्री तो फिल इन द ब्लैंक यूजिंग द वर्ड रिलेटेड टू द वर्ड गिवन इन ब्रैकेट तो 36 रो पिला मैंने राइट आंसर हो कौन तो 36 रो सेटा भी फ्री थी एटा भी फ्री अच्छे किंतु एटा हो फ्रीली है एनिमल्स मूव अबाउट फ्रीली इन द जंगल्स। तापर आसला 37 जोटार कि पचार द सन इज डैश ओवर आवर हेड्स आट नून डायरेक्ट तो डायरेक्ट रमें राइट वर्ड जदि राइट वर्ड यूज करवा तो कौन हम तो 37 रो पिला मैंने राइट आंसर हो द सन इज डायरेक्टली ओवर आवर हेड्स आट नून मान ऑप्शन बी हो तुम राइट आंसर। तापर पचार प्रशांत नंद वाज द डैश ऑफ द ओडिया फिल्म जगावलिया तो प्रशांत नंद जानिथिबो जदि के जानिथिबो तो प्रशांत नंद जी वाज डैश द डायरेक्टली कौन कौनटा यूज करवा आम तो 38 रो पिला मैंने डायरेक्टर थे से तार तो प्रशांत नंद वाज द डायरेक्टर ऑफ द ओडिया फिल्म जगावलिया ठीक अच्छे। तापर आसला 39 कौन पचार इवेन टुडे सम पार्ट्स ऑफ इंडियन लैक डैश कम्युनिटी लिखवार अच्छी तो 39 रो पिला मैंने राइट आंसर हो कम्युनिकेशन इवेन टुडे सम पार्ट्स ऑफ इंडिया लैक कम्युनिकेशन इंडिया एमती किसी पार्ट्स अच्छे जो थे कि कम्युनिकेशन
ମାନେ ଯେଉଁଟା କ'ଣ କଥୋପକଥନ କମ୍ୟୁନିକେସନ୍ ଜାଣିପାରୁଛ ନା, ସେଇଟା ହେଇପାରୁନି ମାନେ ଲ୍ୟାକ୍ କରୁଛି ହେଲା। ତାପରେ 40 ପିଲାମାନେ ପଚାରିଛି ଆମକୁ, ଅନିଲ ଗେଭ୍ ଏ ସର୍ଟ ଟାସ୍ ଅଫ୍ ହିସ୍ ଜର୍ନି, ଡେସ୍କ୍ରାଇବ୍ର ରାଇଟ୍ ୱାର୍ଡ଼ ୟୁଜ୍ କରିବା। ତ 40 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ, ଡେସ୍କ୍ରିପ୍ସନ୍, ଅନିଲ ଗେଭ୍ ଏ ସର୍ଟ ୟା ଫିର୍ ବ୍ରିଫ୍ ଡେସ୍କ୍ରିପ୍ସନ୍ ଯେଉଁଟାକୁ କୁହନ୍ତି ଅଫିସ୍ ଜର୍ନି। ତ ଅନିଲ ଯେଉଁ ଜର୍ନିରେ ଯାଇଥିଲା ତାକୁ ଆସିକି ଡେସ୍କ୍ରାଇବ୍ କଲା। ତାପରେ ପିଲାମାନେ 41 କ'ଣ ପଚାରିଛି, ଅଲ୍ ଡ୍ୟାସ୍ ଗ୍ଲିଟର୍ସ ଇଜ୍ ନଟ୍ ଗୋଲ୍ଡ। ତ ପିଲାମାନେ ମୁଁ କହିସାରିଲିଣି ଅଲରେଡ଼ି, ତ 41 ରାଇଟ୍ ଆନ୍ସର୍ ହେଇଯିବ କ'ଣ, ଅଲ୍ ଦ୍ୟାଟ୍ ଗ୍ଲିଟର୍ସ, ସବୁ ଚକ୍ଚକ୍ କରୁଥିବା ଜିନିଷ ସୁନା ନୁହେଁ, ଅଲ୍ ଦ୍ୟାଟ୍ ଗ୍ଲିଟର୍ସ ଇଜ୍ ନଟ୍ ଗୋଲ୍ଡ। ତାପରେ 42 ପଚାରିଛି, ହ୍ୱାଟ୍ ଅ ନାଇସ୍ ପିକ୍ଚର୍, ଦ ଏଭବ୍ ସେଣ୍ଟେନ୍ସ ଇଜ୍ ଡ୍ୟାସ୍। ତ ତମେ ଅଲରେଡ଼ି ସିମ୍ବଲ୍ରୁ ଜାଣିସାରିବନି, ଏ ଯେଉଁ ସିମ୍ବଲ୍ଟା ଦେଇଛି ତ ସେଇଟା ହେଇଯାଉଛି କ'ଣ, ତ 42 ପିଲାମାନେ ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାପରେ 43 ପଚାରିଛି, ଦ ଜୁରି ଡ୍ୟାସ୍ ଅନାନିମସ୍ ଅନ୍ ଦିସ୍ ଇସୁ। ତାହେଲେ 43 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ୱାଜ୍, ଯେତେବେଳେ ଜୁରିର ଇଚ୍ ମେମ୍ବର୍କୁ କନସିଡ଼ର କରାଯିବ ସେତେବେଳେ ଆମେ କେମିତି କଣ୍ଟାକ୍ ୟୁଜ୍ କରନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତୁମକୁ ମୁଁ ଅଲରେଡ଼ି ମୁଁ ସର୍ଟସ୍ରେ ବହୁତ ସାରା କରେଇ ସାରିଛି। ତାପରେ ପଚାରିଛି, ହଁ ରଜନିକା କ'ଣ ନାଁଟା ଯାହା ବି ହେଉ, ରଜନିକା କୁଡ୍ ହାଭ୍ ବିନ୍ ଲାଫିଙ୍ଗ୍ ଆଟ୍ ଅସ୍, ଦ ଫାଇନାଇଟ୍ ଭର୍ବ ଅଫ୍ ଦ ଏଭବ୍ ସେଣ୍ଟେନ୍ସ। ତ 44 ପିଲାମାନେ ଏଇଟା ହେଇଯିବ ତୁମର କୁଡ୍ ହେଇଯିବ ଏଇଟାର ରାଇଟ୍ ଆନ୍ସର୍। 45 ପଚାରିଛି, ଦିସ୍ ଇଜ୍ ଦ ଡଗ୍ ଡ୍ୟାସ୍ ୱାଜ୍ ବାର୍କିଂ ଅଲ୍ ନାଇଟ୍। ତ 45 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଦିସ୍ ଇଜ୍ ଦ ଡଗ୍ ଦ୍ୟାଟ୍ ୱାଜ୍ ବାର୍କିଂ ଅଲ୍ ନାଇଟ୍। ତାପରେ 46 ପଚାରିଛି, ହ୍ୱାଟ୍ ଟାଇମ୍ ଡିଡ୍ ୟୁ ଡ୍ୟାସ୍ ଦ ପାର୍ଟି। ତ 46 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ, ହ୍ୱାଟ୍ ଟାଇମ୍ ଡିଡ୍ ୟୁ ଆରାଇଭ୍ ଆଟ୍ ଦ ପାର୍ଟି। ତାପରେ 47 ତକ ପଚାରିଛି, ଇଟ୍ ସିମ୍ସ ଦ୍ୟାଟ୍ ୟୁ ହାଭ୍ ଆରାଇଭ୍ଡ ଇନ୍ ଟାଇମ୍, ଦ ଅଣ୍ଡର୍ଲାଇନ୍ ନାଉନ୍ କ୍ଲୋଜ୍ ଫଙ୍କସନ୍ ଆଜ୍ ଡ୍ୟାସ୍। ତ 47 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଦ ଭର୍ବ। ତାପରେ 48 ଦେଖ, ଇଂଲିଶ ଡ୍ୟାସ୍ ସ୍ପିକ୍ ଅଲ୍ ଓଭର୍ ଦ ୱାର୍ଲ୍ଡ। ତ ଏଇଟା ହେଇଯିବ କ'ଣ, ତ 48 ହେଇଯିବ, ଇଂଲିଶ ଇଜ୍ ସ୍ପୋକେନ୍ ହେଲା, 48 ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ 49 ଦେଖ, ପିଲାମାନେ ପଚାରିଛି, ଦ ସନ୍ ଇଜ୍ ନଟ୍ ଆଜ୍ ଡିଫିକଲ୍ଟ ଦ ସମ୍ ସରି ଦ ସମ୍ ଇଜ୍ ନଟ୍ ଆଜ୍ ଡିଫିକଲ୍ଟ ଆଜ୍ ୟୁ ଥିଙ୍କ୍, ନେମ୍ ଦ ଆଡ଼ଭର୍ କ୍ଲଜ୍। ତ 49 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଆଡ଼ଭର୍ କ୍ଲଜ୍ ଅଫ୍ କମ୍ପାରିଜନ୍। ତାପରେ ଯିବା ଆମେ 50 କ୍ୱେଶ୍ଚନ୍କୁ। 50 କ୍ୱେଶ୍ଚନ୍ରେ ପିଲାମାନେ ପଚାରିଛି କ'ଣ, ସି ସେଡ୍ କ'ଣ, ସି ସେଡ୍ ଆଇ ମଷ୍ଟ ଗୋ ଦେୟାର। ତ ଆପ୍ରୋପ୍ରିଏଟ୍ ଇନ୍ଡାଇରେକ୍ଟ ସ୍ପିଚ୍ର ଲେଖିବାର ଅଛି ତୁମକୁ। ତ 50 ପିଲାମାନେ ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କର, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଥ୍ୟାଙ୍କ ୟୁ ପିଲାମାନେ।